You got me singing. You got me singing. You got me singing. କିଲୋ ଆଉ ଗୋଟେ କାହିଁ ଲିଭିଗଲା ତ ନା ଏଇଟା ଲାଗିନି ହଲାନି ହିନ୍ଦ ଧର ହିନ୍ଦ ଧର ଲୋ ସେ ହସ ଟିକେ ଦିଟା କାଢୁନୁ ଏମିତି ଏପଟ ସେପଟ କର ହଁ ଆଉ ଟିକେ କହୁଲୁ ଡ୍ରେସ୍ ଦେଖ ଠିକ୍ କେମିତି ପଡୁଛି ଏଇଟା ନା ହେଲା ମ ଏତିକି ପକେଇଦେ ଯୋଉଟା ସରିଗଲା ଏଟା ପକେଇଦେ ଏରା ବେଶୀ କେତେ ଦେର ଧୂଆଁ ଆସିକି ନାଚ ଲୁସି ଟିକେ ନାଚ ଏପଟେ ଏପଟେ ବୁଲିକି ତ ଚୁଟି କିଏ ଦେଖିବ ହଁ ଏପଟେ ବୁଲିକି मेरे तुम्हारे सबके ହାପି ଦିୱାଲି ଏବେ ଶ୍ରୀକୃଷ୍ଣ କ'ଣ ଆସିଲେଣି ଶ୍ରୀକୃଷ୍ଣ ହେଇକି କ'ଣ ନାଚୁଛୁ हंसिक यार हमने क्यों देखा धीरे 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 ଏଇଟା ଛୁଟି ହେଲା ଦେଖିଲୁ ଲୁସି ଏଇଟା ଫାଟିବ କି